39 ବର୍ଷରେ ପାଦ ଥାପିଛନ୍ତି ବଲିଉଡ୍ ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା। ଏହା ପୂର୍ବରୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ସୁଇମିଂ ସୁଟ୍ରେ ହଟ୍ ଫଟୋ। ବ୍ଲୁ ରଙ୍ଗର ସୁଇମିଂ ସୁଟ୍ରେ ଏକଦମ ହଟ୍କେ ଆଉ ଗ୍ଲାମରସ୍ ବି ଲାଗୁଛନ୍ତି ପିସି। ଲଣ୍ଡନରେ ନିଜ ଜନ୍ମଦିନ ପାଳିବା ପୂର୍ବରୁ ପ୍ରିୟଙ୍କା ନିଜ ଇନ୍ଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି। ଫଟୋ କ୍ୟାପସନରେ ଲେଖା ହୋଇଛି ପ୍ରି ବାର୍ଥଡେ ଭାଇବ୍ସ। 1982 ଜୁଲାଇ 18ରେ ଜାମସେଦପୁରରେ ଜନ୍ମ ହୋଇଥିଲେ ଏହି ପୂର୍ବତନ ବିଶ୍ୱ ସୁନ୍ଦରୀ। 2000ରେ ମିସ୍ ୱାର୍ଲ୍ଡର ମୁକୁଟ ପିନ୍ଧିବା ପରେ ଆରମ୍ଭ ହୋଇଥିଲା ଫିଲ୍ମ କ୍ୟାରିୟର। ପିସି 2002ରେ ତାମିଲ ଫିଲ୍ମ ଓ ପରେ 2003ରେ ସନି ଦେଓଲଙ୍କ ସହ ଦ ହିରୋ ଫିଲ୍ମରେ ଦ୍ୱିତୀୟ ଲିଡ୍ ରୋଲ୍ରେ ନଜର ଆସିଥିଲେ। ଏହାପରେ ବହୁତ ସଂଘର୍ଷ କରିଥିବା ପ୍ରିୟଙ୍କାଙ୍କ ପାଇଁ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ସାଜିଥିଲା ଫିଲ୍ମ ଏତରାଜ। 2004ରେ ରିଲିଜ ହୋଇଥିବା ଏହି ଫିଲ୍ମରେ ନାୟକ ଥିଲେ ଖିଲାରି ଷ୍ଟାର ଅକ୍ଷୟ କୁମାର। ଏଥିରେ ଦର୍ଶକ ପ୍ରିୟଙ୍କାଙ୍କୁ ଖୁବ୍ ପସନ୍ଦ କରିଥିଲେ। ଏହା ପରଠାରୁ ଆଉ ପଛକୁ ଫେରି ଚାହିଁନଥିବା ପିସିଙ୍କୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ବି କରାଯାଇଛି। ବଲିଉଡ୍ ସହ ହଲିଉଡ୍ରେ ନାମ କମାଇଥିବା ଏହି ହସ୍କୁରୀ ଅଭିନେତ୍ରୀ 2018ରେ ଆମେରିକୀୟ କଣ୍ଠଶିଳ୍ପୀ ନିକ୍ ଜୋନ୍ସଙ୍କୁ ହିନ୍ଦୁ ଓ ଖ୍ରୀଷ୍ଟିଆନ ରୀତିନୀତିରେ ବିବାହ କରି ଏବେ ଖୁବ୍ ଖୁସିରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।